ନାଇଁ, କଥା ହଉଛି ଯେ କଲିକତାରେ ମାଛ ଭାତ 5 ଟଙ୍କାରେ, ଆମ ଏଠି ତ ନବୀନ ବାବୁଙ୍କୁ ଯାହା କରିଥିଲେ, ପାଣ୍ଡିଆନ ଯାହା କରିଥିଲେ, ତାର କପି ପେଷ୍ଟ ହଉଛି ନା। ଏଠି କପି ପେଷ୍ଟ ହଉଛି। ଏଠି ଯୋଉ 5 ଟଙ୍କିଆ ଡାଲମା ଭାତ କରିଥିଲେ ବିଜେଡି, ସେଇଆକୁ ଏମାନେ କପି କରୁଛନ୍ତି। ଏମାନଙ୍କର କଣ ସାହସ ଅଛି ଯେ ଏମାନେ କରିପାରିବେ, ମାଛ ଭାତ ଦେଇପାରିବେ? ଶୁଭେନ୍ଦୁ ଅଧିକାରୀ କାହିଁ, କାହିଁ କାଣି, କାହିଁ ଚନ୍ଦ୍ରକାଣି? ଏଠି କଥା ପଡ଼ିଛି, 25-26 ଦିନର ସରକାର ସେଠି ଯୋଉଭଳି ଷ୍ଟେପ୍ ନେଲା, ସେଠି ତାଙ୍କର ଯୋଉ ଏତେ ବର୍ଷର 15 ବର୍ଷର ଟିଏମସି ସରକାର ଥିଲା, ତାର ବର୍ତ୍ତମାନ 60-70 ବିଧାୟକ ଅଛନ୍ତି, ତାଙ୍କର ସାଂସଦ ଅଛନ୍ତି 40 ପାଖାପାଖି। ବର୍ତ୍ତମାନ ଟିଏମସି ସରକାର ଗଲା ପରେ ବର୍ତ୍ତମାନ ତାଙ୍କର ମିଟିଂ ହେଲା ବେଳକୁ, ତାଙ୍କ ଘରେ ମମତା ବାନାର୍ଜୀ ବସିକି ମିଟିଂ ଡାକିଲା ବେଳକୁ ସେଠି ଚାରି ପାଞ୍ଚ ବିଧାୟକ ଆଉଛନ୍ତି, ଚାରି ପାଞ୍ଚ ସାଂସଦ ଆଉଛନ୍ତି। ଆମ ଏଠି କ'ଣ ହେଲା? ସେଠି ସିଏ ଟିଏମସି ଜିତିଗଲା ପରେ ଗୁଡ଼ାଏ ପୋଲିସକୁ ଟ୍ରାନ୍ସଫର କଲା, ଗୁଡ଼ାଏ ପୋଲିସକୁ ଆରେଷ୍ଟ କଲା, ଗୁଡ଼ାଏ ବିଧାୟକଙ୍କୁ ଆରେଷ୍ଟ କଲା, ଗୁଡ଼ାଏ ଗୁଣ୍ଡାଙ୍କୁ ଆରେଷ୍ଟ କଲା, ଗୁଡ଼ାଏ ବଦମାସକୁ ଆରେଷ୍ଟ କରାହେଲା, ଯୋଉମାନେ ଦାଦାବଟି ଆଦାୟ କରୁଥିଲେ, ବିଭିନ୍ନ ମାଫିଆକୁ ଆରେଷ୍ଟ କରାହେଲା। ଆମ ଏଠି କେତେ ଜଣ ଆରେଷ୍ଟ ହେଲେ ଆଜ୍ଞା? ଆମ ଯେତେବେଳେ ସରକାର ପରିବର୍ତ୍ତନ ହେଲା, ଲୋକମାନେ ଅଣନିଶ୍ୱାସ ହେଇଥିଲେ 24 ବର୍ଷର ସରକାର, ନବୀନ ପଟ୍ଟନାୟକ ସରକାର ସମୟରେ, ଯେ ଗୋଟେ ବିକଳ୍ପ ଖୋଜୁଥିଲେ, ଯେ ବିକଳ୍ପ ଖୋଜି ଯୋଉଠି ଆଇଲେ ମହରକୁ ମହରକୁ ଆସି କାନ୍ତାରେ ପଇଲେ। ମାନେ ସେତେବେଳେ ନଈ ଭିତରେ କୁମ୍ଭୀର ଖାଉଥିଲା, ଏଟା ଯେତେବେଳେ ଉପରକୁ ଆସିଲା ବେଳକୁ ଏଠି ବାଘ ଜଗିଛି। ଯାହା ଯାହା ଥିଲା ସରକାର, ସେମାନେ ଯୋଉ ନବୀନ ପଟ୍ଟନାୟକ ସମୟରେ ଯାହା ଥିଲା, ତାଠାରୁ ବତ୍ତର ବର୍ତ୍ତମାନ ହେଇଯାଇଛି ଆମ ଓଡ଼ିଶା। ଏଠି କ'ଣ ଲଗାମ ଅଛି? କୋଉ ନେତାଙ୍କ ଉପରେ ଲଗାମ ଅଛି ନା ସେଠି ବିରୋଧୀ ଲୋକ ସାହସ କରୁନାହାନ୍ତି? ଟିଏମସି ର ସରକାର, ତାଙ୍କ ଭିତରେ କିଏ କୁଆଡେ ଲୁଚୁଛି, ବାଟ ପାଉନି, ଏକାଠି ନାହାନ୍ତି, କିଏ କୁଆଡେ ହଜିଗଲେଣି। ଏତେ 40% ଭୋଟ ପାଇ ଯୋଉଭଳି ବିରୋଧ କରିବା କଥା, ସେମାନେ ବିରୋଧ କରିପାରୁନାହାନ୍ତି। ଅନ୍ତତଃ ଆମ ଏଠି ରାଜ୍ୟରେ ଏମାନେ ବହୁମତରେ ସରକାର କଲା ପରେ, ବିଜେଡି ବିଜେପି ବିଜେପି ସରକାର କଲା ପରେ ଏମାନେ ବିଜେଡି ବାଲା ତାଙ୍କୁ ପାଣି ପାଉଛନ୍ତି। ତାଙ୍କର ଛୋଟ ଛୋଟ ନେତା, କୁଜି ନେତା, ଯେ ତାଙ୍କର ଯେତେ ନେତା ଆଉଛନ୍ତି, ଯୋଉଭଳି କଥା କହୁଛନ୍ତି ମୁଖ୍ୟମନ୍ତ୍ରୀ କି ଯୋଉଭଳି ବିଜେପିକୁ ସମାଲୋଚନା କରୁଛନ୍ତି, କିଛି ଏମାନଙ୍କ ରିଆକ୍ସନ ନାହିଁ। କାରଣ ଏମାନେ କୋଉଠି ନା କୋଉଠି ତାଙ୍କ ସାଙ୍ଗରେ ମିଶିକି ଅଛନ୍ତି। କଥା ପଇଲା, ସିଏ ସେଠି 5 ଟଙ୍କାର ଡାଲମା ଭାତ ଦେଇପାରିଲା, ମୋହନ ମାଝି ଦେଇପାରିବେ କି 5 ଟଙ୍କା ଡାଲମା ଭାତ? ଆମେ ତ ଦେଖୁଛନ୍ତି 12ଟା 1 ବାଜିଲା ବେଳକୁ ଖାଇବା ହଲରେ ଖାଇବା ନାହିଁ, ଏ ଯୋଉ 5 ଟଙ୍କିଆ ଡାଲମା ଭାତରେ ନାହିଁ। ଯେତେବେଳେ ଲୋକ ଯାଇକି ଫେରିକି ଆଉଛନ୍ତି, କେତେଟା ଜାଗାରେ ଥିଲେ ବି ଆଉ କେତେ ଜାଗାରେ ମିଳୁନି ସଠିକ ଭାବରେ। ଏପର୍ଯ୍ୟନ୍ତ ନା ମେଡିକାଲ ସୁବିଧା ସଠିକ ଭାବରେ ମିଳିଲା, ସ୍ୱାସ୍ଥ୍ୟ ସେବାଟା ମିଳିଲା, ନା 24 ଘଣ୍ଟା ବିଜୁଳି ମିଳିଲା, ନା କ'ଣ ମିଳିଲା, ନା ସ୍ୱଚ୍ଛ ନିର୍ମଳ ଜଳ ମିଳିଲା। ପାଣି ପା ତମେ କିଣିକି ଖାଉଛ। ପାର ପାଣି, ତମେ ଯୋଉ ପାଣି ସପ୍ଲାଏ ପାଣି ଦଉଛି, ପାଣି ବର୍ତ୍ତମାନ ଏଇ ସମୟରେ ଗୋଟେ ସରକାର ଗୋଟେ ପାଣିକି ଗୋଟେ ବ୍ୟବସ୍ଥା, ଫ୍ରି ବ୍ୟବସ୍ଥା କରିଦିଅନ୍ତେ, ନହେଲେ ୟୁନିଟଟା ପିଛା କମ୍ କରିଦିଅନ୍ତେ, ତା ହଉଛି। ବିଜୁଳି ୟୁନିଟ୍ ବଢୁଛି, ସବୁ ବଢୁଛି। ଏଠି ରାଜ୍ୟରେ ଶୋଷଣକାରୀ ସରକାର ଚାଲିଛି। କହିଲେ କହିବେ ଏଇଠି ବିଜେପିକୁ ବିରୋଧ କଲା। ବିଜେପିକୁ ବିରୋଧ କରିବାର ଆମର କ'ଣ ଅଛି? ରାଜ୍ୟ ମାନେ ରାଜ୍ୟର ଲୋକମାନେ ଯୋଉ ଆଶା, ଭରସା, ବିଶ୍ୱାସ ନେଇକି ବିଜେପିକୁ ଭୋଟ ଦେଇଥିଲେ, ତାର ପ୍ରତିବଦଳରେ କ'ଣ ପାଉଛନ୍ତି ଜାଣିଛନ୍ତି। ଆଉ ଯୋଉ କହିଲେ କ'ଣ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।